ଗୋଟିଏ ହାତୀ, ଗୋଟିଏ ଘୋଡା, ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ଦୁହିଁଙ୍କ ଉପରେ ବହୁତ ବିଶ୍ୱାସ ଭରସା କରୁଥିଲେ। ଥରେ ଘୋଡା ଶୁଣିବାକୁ ପାଇଲା ଯେ ହାତୀ ବଦଳି ଯାଇଛି, ସେ ଘୋଡା ବିରୁଦ୍ଧରେ ସବୁ କଥା କହୁଛି। ଘୋଡାଟି ମନେ ମନେ ଚିନ୍ତା କଲା ଯେ ହାତୀ ଆଉ ପୂର୍ବ ପରି ନାହିଁ, ସେ ବଦଳି ଯାଇଛି। ସେ ମୋ ଉପରେ ଆଉ ବିଶ୍ୱାସ ଭରସା କରୁନାହିଁ, ସେ ମୋ ବିରୁଦ୍ଧରେ ସମସ୍ତଙ୍କୁ କହୁଛି। ହାତୀ ଘୋଡା ସହିତ କଥାବାର୍ତ୍ତା କରିବା ପାଇଁ ବାରମ୍ବାର ଚେଷ୍ଟା କରୁଥାଏ। ଘୋଡା ତା ସାଥିରେ କଥାବାର୍ତ୍ତା କରୁ ହିଁ ନଥାଏ। ହାତୀ ମନେ ମନେ ଚିନ୍ତା କଲା, ହୁଏତ ଆମ ଦୁଇ ଜଣଙ୍କର ବନ୍ଧୁତା ସମ୍ପର୍କ ଏବେ ଗୋଟେ ବୋଝର କାରଣ ହେଇଯାଇଛି, ସେଥିପାଇଁ ଘୋଡା ମୋ ସାଥିରେ କଥା କହିବାକୁ ଇଚ୍ଛା କରୁ। ମନେ ମନେ ହାତୀ ଚିନ୍ତା କଲା, ବନ୍ଧୁତାର ସମ୍ପର୍କ ଏଇଠି ରଖିଦବା, ଆଉ ଆଗକୁ ନ ଯିବାଟା ହିଁ ଭଲ ହବ। ହାତୀ ମନେ ମନେ ଚୁପ୍ ହେଇଗଲା। ଘୋଡା ବି କଥାବାର୍ତ୍ତା କରିବା ବନ୍ଦ କରିଦେଲା। ଥରେ ଘୋଡା ନଦୀ ପାରି ହେଇ ଯାଉଥିବା ସମୟରେ ବହୁତ ଜୋର ଭୟଙ୍କରରେ ବନ୍ୟା ଆସିଲା। ସେ ବନ୍ୟା ପାଣିରେ ଘୋଡାଟି ଫସିଗଲା। ଜଙ୍ଗଲରେ ଛିଡା ହୋଇ ହାତୀ ଏସବୁ ଦେଖୁଥିଲା। ଘୋଡା କୂଳ ପର୍ଯ୍ୟନ୍ତ ଆସିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଆସିପାରୁନ। କିନ୍ତୁ ହାତୀ ଖୁବ ଶୀଘ୍ର ଯାଇ ପାଣିକୁ ଓହ୍ଲାଇ ନିଜ ବନ୍ଧୁ ଘୋଡାକୁ କୂଳକୁ ଟେକି ଆଣିଲା ଏବଂ ଘୋଡାକୁ ବଞ୍ଚାଇଲା। ଘୋଡା ହାତୀକୁ ଦେଖି ତା ଆଖିରୁ ଲୁହ ଆସିଗଲା ଏବଂ ବହୁତ କାନ୍ଦିଲା। ଘୋଡାଟି ପଚାରିଲା, ମୁଁ ଯଦି ତୋ ପାଇଁ ଏତେ ଖରାପ ଲାଗୁଥିଲି, ମତେ କଣ ପାଇଁ ତୁ ବଞ୍ଚେଇଲୁ? ମତେ ଛାଡିଦେଲୁନି କାହିଁକି? ମୁଁ ସେଇଠାରେ ମରିଯାଆନ୍ତି। ହାତୀ କହିଲା, ମୁଁ ଆଜି ପର୍ଯ୍ୟନ୍ତ ତୋ ବିରୁଦ୍ଧରେ, ତୋ ବିଷୟରେ କେବେ କୌଣସି ଦିନ ଖରାପ ହିଁ କହିନାହିଁ। ଦୁଃଖ ତ ଏଥିପାଇଁ ଲାଗେ କି ତୁ ମତେ ଥରେ ପଚାରିଲୁ ବି ନାହିଁ। ସମ୍ପର୍କକୁ ଭାଙ୍ଗିଦବାକୁ, ମାରିଦବାକୁ ଚେଷ୍ଟା କଲୁ। ଅର୍ଥାତ୍ ଏହି କାହାଣୀରୁ ଶିକ୍ଷା, ଆମେ ବି ଆମ ସମ୍ପର୍କୀୟ ସହିତ ଏମିତି ହିଁ କରିଥାଉ। ମୋ ବିରୁଦ୍ଧରେ ସେମାନେ କିଛି ଅନ୍ୟ ଜାଗାରେ କହିଥିବେ, କିନ୍ତୁ ସତଟାକୁ ନ ଜାଣି ନ ଶୁଣି ଆମେ ସେହି ସମ୍ପର୍କକୁ ଜିଅନ୍ତା ମାରି ଦେଇଥାଉ। ସବୁବେଳେ କଥାବାର୍ତ୍ତା ଜାରି ରଖିବା ପାଇଁ ଚେଷ୍ଟା କରନ୍ତୁ, ସମ୍ପର୍କ ସବୁଦିନ ଜୀବିତ ରହି। ଜୟ ଜଗନ୍ନାଥ।